ଚିଲିକା ନୁହେଁ, ଯାଜପୁରରେ ବିଦେଶୀ ପକ୍ଷୀ। କିଚିରିମିଚିରି ଶବ୍ଦରେ ପ୍ରକମ୍ପିତ ଷ୍ଟେସନ ବଜାର, ବିଦେଶୀ ଅତିଥିଙ୍କୁ ସ୍ୱାଗତ କରୁଛନ୍ତି ଲୋକ। ମୌସୁମୀକୁ ଯେମିତି ଡାକି ଆଣିଛନ୍ତି ବିଦେଶୀ ପକ୍ଷୀ, ସୁଦୂର ସାଇବେରିଆରୁ ଆସି ଧାନମଣ୍ଡଳ ଷ୍ଟେସନ ବଜାରରେ ଡେଣା ଛାଡ଼ୁଛନ୍ତି ପକ୍ଷୀ। ଚିଲିକା ପରି ଏଠାକୁ ମଧ୍ୟ ପ୍ରତିବର୍ଷ ବିଦେଶୀ ପକ୍ଷୀ ଆସୁଥିବା କହନ୍ତି ସ୍ଥାନୀୟ ଲୋକେ। ସାଇବେରିଆ ପକ୍ଷୀଙ୍କୁ ସ୍ଥାନୀୟ ଲୋକେ ଗେଣ୍ଡାଳିଆ ବୋଲି କହିଥାନ୍ତି। ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ଶୁଣାଗଲେ ଖୁସି ହୋଇଥାନ୍ତି ଚାଷୀ ଭାଇ। ସ୍ଥାନୀୟ ଅଞ୍ଚଳରେ ଶହ ଶହ ସଂଖ୍ୟାରେ ପକ୍ଷୀ ଉଡ଼ି ବୁଲିବା ସହିତ ଖାଦ୍ୟ ସଂଗ୍ରହ କରି ଷ୍ଟେସନ ବଜାରସ୍ଥିତ ବଡ଼ ବଡ଼ ବୃକ୍ଷକୁ ଫେରିଥାନ୍ତି। ଠିକ୍ ମୌସୁମୀରେ ଆରମ୍ଭରେ ଆସନ୍ତି, ଆଉ ଡିସେମ୍ବର ବେଳକୁ ସେମାନେ ପୁଣି ଚାଲିଯାଆନ୍ତି। ଏଇଟା ଆମେ ବହୁତ ଛୋଟ ଦିନଠୁ ଦେଖି ଦେଖିକି ଆସୁଛୁ। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ଯେ ଚାଷୀମାନେ, ସେମାନଙ୍କର ଆଗମନରେ ଚାଷୀମାନେ ଜାଣିଦିଅନ୍ତି ଯେ ଆମେ ଚାଷ କାମ କରିବୁ। ପହରଦିନ ଆସିଛନ୍ତି ମାନେ ଆମେ ଚାଷ, ଚାଷୀ ଭାଇମାନେ ସମସ୍ତେ ଏବେ ପ୍ରସ୍ତୁତ ହୋଇଗଲେଣି ଯେ ବର୍ଷା ନିଶ୍ଚିତ ଭାବରେ ହେବ। ଏଠି ଆଉ ବର୍ଷା ନ ହେବାର ସନ୍ଦେହର କିଛି ଅବକାଶ ନାହିଁ। ତେଣୁ ସେମାନେ ଆସିବା ଦ୍ୱାରା ଆମ ଅଞ୍ଚଳ ବି ବହୁତ ଗୋଟେ କିଚିରିମିଚିରି ଶବ୍ଦରେ ମୁଖରିତ ହୋଇଯାଏ। ଜ୍ଞାନ ଭୁଲ ହୋଇଯାଏ, ସେତେବେଳେ ଚଢ଼େଇମାନଙ୍କ ଆସିବା ଭୁଲ ହୁଏ ନା, କାହିଁକିନା ଯେତେବେଳେ ଆମେ ଦେଖୁ ଚଢ଼େଇମାନେ ଆସି ଧାନମଣ୍ଡଳରେ ଆସି ଗଛରେ ବସନ୍ତି ଯେ ମୌସୁମୀ ଆସିଲେ ଆମେ ନିଶ୍ଚିତ ସ୍ଥିର ହୋଇଯାଉ। ସେଣୁ ଚାଷୀମାନେ ଫଳ ଲଙ୍ଗଳ ଧରି ବିଲ କାମ କରିବାକୁ ଯାଆନ୍ତି। ଚଢ଼େଇ ପ୍ରାୟ ଆସିଛି, ଏବେ ଆସିଗଲେ ରଜ ପୂର୍ବରୁ ଆସିଗଲେ ମୌସୁମୀ ଆସିଲେ, ତା'ପରେ ଡିସେମ୍ବର ମାସ ଜାନୁଆରୀ ମାସ ଚଢ଼େଇମାନେ ଛୁଆ ଦେଇକି ଛୁଆକୁ ସାଙ୍ଗେ ନେଇ ପଳାଇବେ। ଆମେ ତ ଦେଖୁଛୁ, ଆମେ ବହୁତ ଦିନ ଆମ ପୂର୍ବପୁରୁଷମାନେ କହିଆସୁଛନ୍ତି ଧାନମଣ୍ଡଳରେ ଚଢ଼େଇମାନଙ୍କୁ ସୁରକ୍ଷା ଦିଆଯାଏ। ଚଢ଼େଇମାନେ ଆସି ଯେଉଁଟାକୁ ମାଲେସିଆରୁ ଆସି ଧାନମଣ୍ଡଳରେ ରହନ୍ତି, ସେମାନଙ୍କୁ ସୁରକ୍ଷା ପାଇଁ ଆମ ବଜାର କମିଟି ସଚେତନ, ଫରେଷ୍ଟ ବିଭାଗ ସଚେତନ, ପୋଲିସ ବିଭାଗ ସଚେତନ, ସମସ୍ତେ ସଚେତନ ତାଙ୍କୁ ସୁରକ୍ଷା ଦିଅନ୍ତି। ପ୍ରତିବର୍ଷ ଜୁନ୍ ମାସରେ ଏଠାରେ ସାଇବେରିଆନ୍ ପକ୍ଷୀଙ୍କୁ ଦେଖିବାକୁ ମିଳିଥାଏ। ଧାନମଣ୍ଡଳ ଅଞ୍ଚଳରେ ଅଣ୍ଡା ଦେଇ ବଂଶ ବିସ୍ତାର କରିବା ପରେ ଡିସେମ୍ବରରେ ସାଇବେରିଆକୁ ଉଡ଼ିଯାଇଥାନ୍ତି ପକ୍ଷୀ। ବନ ବିଭାଗ ସହିତ ସ୍ଥାନୀୟ ଲୋକେ ପକ୍ଷୀ ସୁରକ୍ଷା ଦାୟିତ୍ୱ ନେଇଥାନ୍ତି। ସ୍ଥାନୀୟ ପକ୍ଷୀ ସୁରକ୍ଷା ମଞ୍ଚ ପକ୍ଷୀଙ୍କ ସୁରକ୍ଷା ନେଇ ଲୋକଙ୍କୁ ସଚେତନ ମଧ୍ୟ କରିଥାନ୍ତି। ଜୁନ୍ ଫାର୍ଷ୍ଟରେ ଯେଉଁ ସାଇବେରିଆରୁ ସାଇବେରିଆନ୍ ପକ୍ଷୀମାନେ ଏ ଅଞ୍ଚଳରେ ଆସିକି ଆମର ଯେଉଁ ରେଲୱେ ଷ୍ଟେସନ୍ ଅଛି ସେ ଗଛ ଉପରେ ବସବାସ କରନ୍ତି, ରୁହନ୍ତି ସେଠି, ଏବଂ ଆମ ତହସିଲରେ କିଛି ବି ବସବାସ କରନ୍ତି। ଏବଂ ଏ ଯେଉଁ ପକ୍ଷୀମାନେ ଆସିଲେ ଏ ଅଞ୍ଚଳର ଲୋକମାନେ ଜାଣନ୍ତି ଏବଂ ଅନୁଭବ କରନ୍ତି ଆମର ଏଠି ମୌସୁମୀ ଆସିଲା, ଏବଂ ସେହି ମୁତାବକ ଚାଷବାସ କାର୍ଯ୍ୟ ଆରମ୍ଭ ହୁଏ। ଏବଂ ଏଠି ଏ ପକ୍ଷୀମାନେ ଆସିଲା ପରେ ଏ ଅଞ୍ଚଳରେ ମଧ୍ୟ ମନୋରମ ପରିବେଶ ସୃଷ୍ଟି ହୁଏ, ସମସ୍ତେ ଖୁସି ହୁଅନ୍ତି। ସେମାନେ ଆସି ଧାନମଣ୍ଡଳ ଏଇ ଯେଉଁ ରେଳ ଷ୍ଟେସନ୍ ପାଖରେ ଥିବା ବଡ଼ ବଡ଼ ବର ବୃକ୍ଷରେ ସେମାନେ ଆସି ତାଙ୍କର ବସ ସ୍ଥାପନ କରନ୍ତି। ଏଠି ସେମାନେ ପାଖାପାଖି ଅକ୍ଟୋବର, ନଭେମ୍ବର, ଡିସେମ୍ବର ପର୍ଯ୍ୟନ୍ତ ସେମାନେ ରହନ୍ତି, କାରଣ ସେମାନେ ନଭେମ୍ବର ମାସରେ ଅଣ୍ଡା ବସେଇଥିବା ଯେଉଁ ଫୁଟେଇଥାନ୍ତି, ଏବଂ ପାଖାପାଖି ନଭେମ୍ବର ପରେ ସେମାନେ ବିଭିନ୍ନ ଗଛ ବୁଲିକିରି ସେ ଡାଳ ସଂଗ୍ରହ କରନ୍ତି, ଏବଂ ଛୁଆ ଏଠି କରିସାରିଲା ପରେ ସେମାନେ ଉଡ଼ିଯାଆନ୍ତି ଚିଲିକା ଆଡ଼କୁ, ଅନ୍ୟ ଆଡ଼କୁ ସବୁ ଉଡ଼ିଯାଆନ୍ତି। ପୁରପଲ୍ଲୀକୁ ଶୁଭ ସଙ୍କେତ ଦେବା ସହିତ ପରିବେଶକୁ ଉଲ୍ଲସିତ କରୁଛନ୍ତି ବିଦେଶୀ ପକ୍ଷୀ। ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ଶୁଣିବା ସହିତ ଏ ଡାଳରୁ ସେ ଡାଳ ଉଡ଼ି ବୁଲିବା ଦୃଶ୍ୟ ପଥଚାରୀଙ୍କୁ ମଧ୍ୟ ଆନମନା କରୁଛି। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।